କାକେରା ହଉ କି ଆରିସା ଜନ୍ତିକି ଆପଣ କଲାବେଳେ ଯଦି ଆପଣଙ୍କର ମାନେ ଯନ୍ତଣୀ ଟିକେ ଖରାପ ହେଇଗଲା ତାହେଲେ ପିଠାର ପାଗଟା ପୁରା ବିଗିଡ଼ିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଯନ୍ତଣୀରେ ଅଟା କାକେରା ପ୍ରସ୍ତୁତ କରିବା। ପୁରା ସହଜ ଉପରେ ଫୁଲକା ଫୁଲକା ରହିବ, ସଫ୍ଟ ରହିବ ଆଉ ପୁରା କମ୍ ସମୟରେ ବିନା ପରିଶ୍ରମରେ ବି ତାକୁ ଆମେ ବନେଇବା। ଯନ୍ତଣୀ ଯେଉଁମାନେ ଜାଣି ବି ନଥିବେ ସେମାନେ ଇଜିଲି ଏ ପିଠାକୁ ବନେଇ ପାରିବେ। ସେଥିପାଇଁ ଏଠି ମୁଁ ନେଇଛି 1 କପ୍ ଅଟା। ଆପଣ ସବୁବେଳେ ମେଜରମେଣ୍ଟ ହିସାବରେ ଯଦି ନେବେ ତାହେଲେ ଆପଣଙ୍କ ପିଠାଟା ପରଫେକ୍ଟ ରହିବ, ମାନେ ଭଲ ହିଁ ତିଆରି ହେବ। ଏଠି ମୁଁ 1 କପ୍ ଅଟା ପାଇଁ ନେଇଛି 1 କପ୍ ପାଣି, 1/3 କପ୍ ନେଇଛି ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆଉ ପାନମଧୁରୀ ନେଇଛି ବଡ଼ ଚାମଚରେ 1/2 ଚାମଚ। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା। ଏଥିରେ ପାନମଧୁରୀର ଭାଗଟା ଟିକେ ଅଧିକ ରହିଲେ ପିଠାର ବାସ୍ନାଟା ଆଉ ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ହାଇ ରଖିକି ଆମେ ସସ୍ପେନ୍କୁ ବସାଇଦେବା। ବସାଇକି ତା ଦେହରେ 1 ବଏଲ୍ ଆଣିବାକୁ ଦେବା। ଏବେ ମୁଁ ଆକୁ ଘାଣ୍ଟି ଦେଉଛି ଯେମିତି ଗୁଡ଼ଟା ଆମର ମେଲ୍ଟ ହେଇଯିବ ପାଣି ସହିତ। ଏଥିରେ 1 ବଏଲ୍ ଆସିଲା ପରେ ଆକୁ ଆମେ ତଳକୁ କାଢ଼ି ନେବା। ଯେଉଁ ଅଟାଟା ଆମେ ଗୋଟେ ବଡ଼ ଜାଗାରେ ରଖିଛେ ପକାଇକି ଗୋଳେଇବା। ଆଉ ଯେତେବେଳେ ଆପଣ ଏ ପାଣିଟା ଦେଉଛନ୍ତି ସାଙ୍ଗେ ସାଙ୍ଗେ ପକାଇକି ଆକୁ ଆପଣ ଗୋଳେଇ ନେବେ, ନଚେତ ଯଦି ଆପଣ ଢାଳିକି ତାକୁ ରଖିଦେବେ ସେ ବିଣ୍ଡା ଟାଇପ୍ର ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ଗୋଳଉଛନ୍ତି ଜମା ବି ଲମ୍ପସ୍ ତା ଦେହରେ ରହିବନି। ଦେଖନ୍ତୁ ମୁଁ ଆକୁ ଗୋଳେଇ ନେଉଛି ସାଙ୍ଗେ ସାଙ୍ଗେ, ଜମା ବି ଟିକେ ବି ଲମ୍ପସ୍ ରହିବନି। ଆକୁ ମୁଁ ବଢ଼ିଆ ସେ ଗୋଳେଇ ନେଲି। ଆଉ ହାତରେ ତ ଗୋଳେଇ ହେବନି, ତେଣୁକରି ମୁଁ ଆକୁ ଚଟୁରେ ହିଁ ଗୋଳଉଛି। ଆପଣ ଚାହିଁଲେ ଲୁହା ଖଡ଼ିକା ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ। ଏବେ ଆକୁ ଗୋଳେଇ ଦେଇକି ଆକୁ ଆମେ କ'ଣ କରିବା ନା 20 ମିନିଟ୍ ରେଷ୍ଟ ଦେଇଦେବା। ଯେମିତିକି ଯେଉଁ ଆମର ଯନ୍ତଣୀଟା ଟିକେ ପାଗିଯିବ, ମାନେ ଥଣ୍ଡା ଟିକେ ହେଇଯିବ। ତାପରେ ଆମେ ତାକୁ ଚକଟିବା। ଏବେ ମୁଁ ହାତରେ ଟିକେ ଅଏଲ୍ ନେଇଛି ମାରିଛି, ଆପଣ ଚାହିଁଲେ ଘିଅ ମଧ୍ୟ ମାରିପାରିବେ। ମାରିକି ଅଟାକୁ ମାନେ ଆମେ ଭଲସେ ଯନ୍ତଣୀକି ଚକଟିବା। ଆମେ ଭଲସେ ଚକଟିବା ମାନେ ଇଏ ତ ପୁରା ସଫ୍ଟ ଅଛି, ବେଶୀ ବି ମାନେ ଚକଟା ଖାଇବନି, ଟିକେ ହାଲକା ହାଲକା ଖାଲି ଯେମିତି ଆମର ପିଠାଟା ପ୍ଲେନ୍ ହେବ। ମାନେ ଚକଟାଟା ଆମର ଯେମିତି ଅଟା ଚକଟାଟା ପୁରା ପ୍ଲେନ୍ ରହୁଛି, ମାନେ ଖାଦ ଗୁଡ଼ିଆ ରହୁନି, ମାନେ ଫାଟିଲା ଟାଇପ୍ର ରହୁନି, ସେଇ ଟାଇପ୍ର ଆମେ ତାକୁ ଚକଟି ନେବା। ଯେଉଁଥିରେ କି ଆମର ପିଠାଟା ବନେଇଲା ବେଳେ ସମାନ ଭାଗରେ ସବୁ ପଟ ସାଇଡ଼ ସମାନ ରହିବ ଆଉ ଫାଟିବନି, ପିଠାଟା ପ୍ଲେନ୍ ଦେଖାଯିବ। ଦେଖନ୍ତୁ ମୁଁ ଆକୁ ବଢ଼ିଆ ସେ ଚକଟି ନେଇଛି। ଏବେ କ'ଣ କରିବା ନା ଆର ଗୋଟେ ଛୋଟ ଛୋଟ ସାଇଜ୍ର ଗୁଳା କରିବା। ଗୋଟେ ବଡ଼ ସାଇଜ୍ର କରୁଛି, ପୁରୀ ସାଇଜ୍ର। ଏଇ ସାଇଜ୍ର କାକେରା କଲେ ଇଏ ଟିକେ ଉପର ମୁସମୁସ୍ ରହିବ ଆଉ ଭିତର ଟିକେ ସଫ୍ଟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ଏଠି ମୁଁ ବେଲଣା ପେଡ଼ିରେ ଆଉ ବେଲଣା କାଠିରେ କ'ଣ କରୁଛି ନା କିଛି ଅଏଲ୍ ମାରି ନେଇଛି, ଯେଉଁଥିରେ କି ଆମର ଯେଉଁ ଅଟା ଆମ ଯେଉଁ ଚକଟାଟା ଆମେ ଯେତେବେଳେ ବେଲୁଛେ ସେଇଟା ଆଉ ବେଶୀ ଲାଗିବନି। ଦେଖନ୍ତୁ ଏଇ ସାଇଜ୍ର ମୁଁ ବନେଇଛି। ଏବେ କ'ଣ କରିବା ନା ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଅଧିକ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ଦେଇକି ଏବେ କ'ଣ କରିବା ନା ପୁରା ହାଇରେ ରଖିବା। ଯେତେବେଳେ ତେଲଟା ଆମର ପୁରା ତାତିଯିବ ତାପରେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଲୋ ଫ୍ଲେମ୍ରେ ହିଁ ପିଠାକୁ ପକାଇବା। ଲୋ ଫ୍ଲେମ୍ରେ ହିଁ ପିଠାକୁ ପକାଇଲେ ପିଠାଟା ଭଲ ଫୁଲିବ, ତା ସହିତ ତାର ଭିତର ଅଂଶଟା ମଧ୍ୟ ବଢ଼ିଆ ସେ ସିଝିବ। ଦେଖନ୍ତୁ ଏ ଟାଇପ୍ର ମୁଁ ବେଲିଲି, ଆଉ ତା ସହିତ ମୁଁ ଦେଖନ୍ତୁ ମାନେ ଛୋଟ ସାଇଜ୍ର ମଧ୍ୟ କରୁଛି, ଛୋଟ ଛୋଟ ସାଇଜ୍ର ଏଇ ଟାଇପ୍ର ମୁଁ କରିଛି। ଆପଣ ଚାହିଁଲେ ଏମିତି ବି କରିପାରିବେ, ସେମିତି ବି ବନେଇ ପାରିବେ, ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ସେ ଟାଇପ୍ର ବନେଇ ପାରିବେ। ଆକୁ ମଧ୍ୟ କରିକି ମୁଁ ଆକୁ ଛାଣି ନେଉଛି। ଲୋ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ, ମାନେ ଆର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିବା। ମାନେ ସାଙ୍ଗେ ସାଙ୍ଗେ ପିଠାକୁ ପକାଇକି ଏପଟ ସେପଟ କରିବେନି, 1 ମିନିଟ୍ ଛାଡ଼ିଦେବେ, ସିଏ ଆପେ ଆପେ ଫୁଲିକି ଉପରକୁ ଉଠିବ। ତାପରେ କ'ଣ କରିବେ ନା ଆପଣ ଆରପଟ ସାଇଡ଼୍କୁ ଲେଉଟାଇ ଦେବେ। ଲେଉଟେଇକି ତାର କଲର୍ଟା ଯେତେବେଳେ ଚେଞ୍ଜ ହେଇଯିବ, ମାନେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ତାକୁ କ'ଣ କରିବେ ନା ଛାଣି ନେବେ। ଦେଖନ୍ତୁ ରେଡ଼ି ହେଇଗଲା ଆମର ବିନା ଯନ୍ତଣୀରେ କାକେରା ପିଠା। ଆପଣଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସିଥାଏ, ଯଦି ଏ ଆଇଡ଼ିଆଟା ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।